ଶୁଭ ସକାଳ ପିଲାମାନେ। ତମର ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀ ଏର ଗୋଟିଏ ଟପିକ୍ ଆମେ ନେଇଥିଲେ, ଗୋଟିଏ ପ୍ରସଙ୍ଗ ଆମେ ପଢ଼ିଥିଲେ। ସେ ପ୍ରସଙ୍ଗଟିର ନାଁ ତୁଳସୀ ଦୁଇ ପତ୍ରରୁ ବାସେ। ହେଲା, ତୁଳସୀ ଦୁଇ ପତ୍ରରୁ ବାସେ। ଆମେ ପିଲେ ତାର କଠିନ ଶବ୍ଦଠୁ ଆରମ୍ଭ କରି ଅନ୍ୟ କାର୍ଯ୍ୟମାନ ସବୁ ଆମେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ଏବେ ଅନ୍ତିମ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ, ତମ ବହିର ଅଭ୍ୟାସ କାର୍ଯ୍ୟ ଦେଖ ପିଲେ କେମିତି ଅଭ୍ୟାସ କାର୍ଯ୍ୟ। ପ୍ରଥମେ ମୁଁ ତମକୁ କହିଦେଉଛି, ତାପରେ ତମକୁ ଅଭ୍ୟାସ କାର୍ଯ୍ୟ ଦେବି, ତମେ ତାହା କରିବ। ହେଲା, ଏବେ ପିଲେ ଆସ ତମ ବହିର ପୃଷ୍ଠା 35, 35 ପୃଷ୍ଠାକୁ ଖୋଲ। ଅଭ୍ୟାସ କାର୍ଯ୍ୟ ଅଭ୍ୟାସ 1, ପ୍ରଶ୍ନ ନମ୍ବର 1, ଆସ ଆମେ କଥାବାର୍ତ୍ତା ହବା। ପିଲେ ଆସ ଆମେ କଥାବାର୍ତ୍ତା ହବା। କ, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଖ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ସହଜ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପ୍ରଶ୍ନ ନମ୍ବର ଗ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଭେରି ସିମ୍ପଲ୍, ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ପ୍ରଶ୍ନ ନମ୍ବର ଘ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ ପିଲେ? ପଠାଣି ସାମନ୍ତ ଶଙ୍କୁ, ଖଗୋଲ ଓ ଉଲମ୍ବି ଚକ୍ର ଯନ୍ତ୍ର ଉଦ୍ଭାବନ କରିଥିଲେ। ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତାଳପତ୍ରରେ ସେ ରାତ୍ରିର ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ହେଲା ପିଲେ, ତାପରେ ଯିବା ପ୍ରଶ୍ନ 2। ପ୍ରଶ୍ନ 2 କି ପ୍ରଶ୍ନ ନମ୍ବର 2, କାହାର କାହା ସହ ସମ୍ପର୍କ ଅଛି? ଆସ ଗାର ଟାଣି ଗାର ଟାଣି ଚିହ୍ନାଇ ଦେବା। ହେଲା, ଏବେ ପ୍ରଶ୍ନ ନମ୍ବର 2 କି ପିଲେ ଦେଖ, ପ୍ରଶ୍ନ ପୃଷ୍ଠା 35, ପ୍ରଶ୍ନ ନମ୍ବର 2। ସ୍ତମ୍ଭ ଦୁଇଟା ଅଛି, ଦୁଇଟି ସ୍ତମ୍ଭ। ପ୍ରଥମ ସ୍ତମ୍ଭରେ ଦେଖ ଶୂନ୍ୟ, ଖଣ୍ଡ ଖଣ୍ଡ, ପ୍ରାଚୀନ, ଅସାଧାରଣ, ମହାମହୋପାଧ୍ୟାୟ, ସମୟ। ଦ୍ୱିତୀୟ ସ୍ତମ୍ଭରେ ଅଛି ଦେଖ ଗ୍ରନ୍ଥ, ନିରୂପଣ, ବୁଦ୍ଧି, ଉପାଧି, ଆକାଶ, ମେଘ, ଘଣ୍ଟା। ଏଇଭଳି ଆମେ ପ୍ରଥମ ସ୍ତମ୍ଭରୁ ତାର ସମ୍ପର୍କିତ ଶବ୍ଦ ଦ୍ୱିତୀୟ ସ୍ତମ୍ଭରେ ଅଛି ତା ସହିତ ଯୋଗ କରିବା। ଏବେ ଦେଖ ଶୂନ୍ୟ ସହିତ ଆକାଶ ସେ ଯୋଗ କରିଦେଇଛି ଆମ ପାଇଁ, ତମେ ଜାଣିଲଣି। ଶୂନ୍ୟ ସହିତ ଆକାଶ ସେଇଭଳି ରେଖା ଟାଣି ଯୋଡ଼ିବା, ବୁଝିହେଲା? ତେବେ ଖଣ୍ଡ ଖଣ୍ଡ ସହିତ କିଏ ଯୋଗ ହେବ? ଖଣ୍ଡ ଖଣ୍ଡ ସହିତ ମେଘ, ଖଣ୍ଡ ଖଣ୍ଡ ମେଘ ଯୋଡ଼ିବ। ପ୍ରାଚୀନ ସହିତ ଗ୍ରନ୍ଥ, ଦ୍ୱିତୀୟ ସ୍ତମ୍ଭର ଗ୍ରନ୍ଥ ସହିତ ଯୋଡ଼ିବ, ପ୍ରାଚୀନ ଗ୍ରନ୍ଥ। ତାପରେ ପ୍ରଥମ ସ୍ତମ୍ଭର ଅସାଧାରଣ, ଦ୍ୱିତୀୟ ସ୍ତମ୍ଭରେ ଅଛି ଅସାଧାରଣ ବୁଦ୍ଧି, ଅସାଧାରଣ ବୁଦ୍ଧି। ତାପରେ ଅଛି ପ୍ରଥମ ସ୍ତମ୍ଭରେ ଦେଖ ମୋହ ମହାମହୋପାଧ୍ୟାୟ, ଏଇଟା କ'ଣ? ଇଏ ହେଉଛି ଉପାଧି, ମହାମହୋପାଧ୍ୟାୟ ଉପାଧି। ତେବେ ଶେଷରେ ରହିଲାଣି ସମୟ, ସମ ସହିତ ଘଣ୍ଟା, ଅବଶିଷ୍ଟ ରହିଗଲା ସମୟ ସହିତ ଘଣ୍ଟା। ତେବେ ଏଇଭଳି ଭାବରେ ଆମର 2 ନମ୍ବରଟି ଶେଷ ହୋଇଯାଇଛି। ବର୍ତ୍ତମାନ ଆସିବା 3 ନମ୍ବରକୁ, ବର୍ତ୍ତମାନ ଆସିବା 3 ନମ୍ବରକୁ। ମୁଁ ଦେଖାଇ ଦେଉଛି ବହିର 3 ନମ୍ବର। ହେଲା ପିଲେ, ଇଏ ହେଉଛି ବହିର 3 ନମ୍ବର। ଦେଖ 3 ନମ୍ବର କ'ଣ ଲେଖା ହେଇଛି। ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ ଲେଖ, ସେହିପରି କ'ଣ ହେବ? ପୂଜା ଶବ୍ଦରୁ ଯଦି ପୂଜିତ ହୁଏ, ସେହିପରି ସୂଚନାରୁ କ'ଣ ହେବ? ସୂଚନାରୁ ସୂଚିତ, ସୂଚନାରୁ ସୂଚିତ। ବୁଝିହେଲା? ଏବେ ସେଇଭଳି ପରବର୍ତ୍ତୀ ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ କ'ଣ ହେବ? ନିର୍ମିତ। ହେଲା, ଏଇଭଳି ଭାବରେ ଆମେ ଚାଲିଯିବା 4 ନମ୍ବର ପ୍ରଶ୍ନ। ଆମର ଏଠି ଅଛି 4 ନମ୍ବର ପ୍ରଶ୍ନଟାକୁ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। 4 ନମ୍ବର ପ୍ରଶ୍ନ ଦେଖ, ହେଲା, ଇଏ ହେଉଛି 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଏବେ 4 ନମ୍ବର କ ଆସିବା। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍ କ'ଣ? ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ। ବୁଝିହେଲା ପିଲେ? ସେ ଶୂନ୍ୟ ସ୍ଥାନରେ ଜ୍ୟୋତିର୍ବିଦ ପୂରଣ କରିବ, ସେଇ ବହିରେ ପୂରଣ କରିବ। ଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଗଛର ଉଚ୍ଚତା କହି ଗଛ ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତେବେ ଏଠି ଆମେ କ'ଣ କରିବା? ଏବେ ଗଛର ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଡ୍ୟାସ୍ ଜାଗାରେ କ'ଣ ହେବ? ନା ଖଣ୍ଡିଏ କାଠି ଦ୍ୱାରା। ବୁଝିଲା ପିଲେ? ତେବେ ଆମେ ଆସିବା ଗ କୁ। ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡ୍ୟାସ୍। ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ, ଦେଶର ଟେକ ରଖିବ। ଡ୍ୟାସ୍ ଜାଗାରେ ଶୂନ୍ୟ ଜାଗାରେ ଲେଖିବ ଦେଶର ଟେକ ରଖିବ। ସେଇଭଳି ଘ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ କରିଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିପାରିଥିଲେ। ତମେ ମାନଯନ୍ତ୍ର ସେଇ ଡ୍ୟାସ୍ ଜାଗାରେ ଲେଖିବ। ହେଲା ପିଲେ? ଏବେ ଆମେ ଆସିବା ନମ୍ବର 5। ତେବେ ଏଠି ଆମର ବାକ୍ୟ ଗଠନ କରିବା ପାଇଁ କହିଛି, କେତେ ଗୁଡ଼ିଏ ଶବ୍ଦ ଦେଇଛି ଦେଖ, ଏ ସେ ଶବ୍ଦ ଗୁଡ଼ିକ ନେଇକରି ତମେ ବାକ୍ୟ ଗଠନ କରିବ। ହେଲା, ଶବ୍ଦ ପ୍ରଥମ ଶବ୍ଦ କ'ଣ ଅଛି? ସ୍ପର୍ଶ, ସ୍ପର୍ଶ। ତେବେ ସ୍ପର୍ଶ ଲଗେଇ ବାକ୍ୟଟିଏ ତମ ବହିର ବାକ୍ୟଟିଏ କହିବା ଦେଖିବା। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ପୁଣି ଦୂରେଇ ଯାଆନ୍ତି। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ପୁଣି ଦୂରେଇ ଯାଆନ୍ତି। ହେଲା ପିଲେ, ସ୍ପର୍ଶ ଲଗେଇକିରି ବାକ୍ୟଟିଏ ମୁଁ କହିଲି। ସେଇଭଳି ତମେ ଆବିଷ୍କାର, ଆବିଷ୍କାର ଦେଖ ପିଲେ, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଆବିଷ୍କାର କରିଥିଲେ ନ୍ୟୁଟନ। ହେଲା, ତେବେ ପ୍ରାଚୀନ, ତାପରେ ଅଛି ପ୍ରାଚୀନ ଲଗେଇକିରି ଆମେ ଗୋଟିଏ ବାକ୍ୟ ଗଢ଼ିବା। ପ୍ରାଚୀନ ଗ୍ରନ୍ଥରେ ବହୁତ ପୁରୁଣା ଯୁଗର କଥା ଲେଖାଯାଇଥାଏ। ପ୍ରାଚୀନ ଗ୍ରନ୍ଥରେ ବହୁତ ପୁରୁଣା ଯୁଗର କଥା ଲେଖାଯାଇଥାଏ। ହେଲା ପିଲେ, ଏବେ ଆମେ ଆସିବା ଉଦ୍ଭାବନ। ତେବେ ଦେଖ, ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ ବା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ହେଲା, ଉଦ୍ଭାବନ। ସେଇଭଳି ଅସାଧାରଣ। ଏବେ ଆମେ ଅସାଧାରଣ ଲଗେଇକି ବାକ୍ୟ ଟିକେ କରିବା। ପଠାଣି ସାମନ୍ତଙ୍କ ଅସାଧାରଣ ପ୍ରତିଭା ପିଲାଟି ଦିନରୁ ଜଣା ପଡ଼ିଥିଲା। ବୁଝୁଛ ପିଲେ? ଅସାଧାରଣ ପ୍ରତିଭା ପିଲାଟି ଦିନରୁ ଜଣା ପଡ଼ିଥିଲା। ଏବେ ଆମର ସରିଯାଇଛି ନମ୍ବର 5। ଆସ ଜାଣିବା 6 ନମ୍ବର କଥା ବୁଝିବା। ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ ଲେଖି ଦିଆଯାଇଛି। 7 ଜଣ ଋଷିଙ୍କ ନାମ ତମେ ଆକୁ ପ୍ରାକ୍ଟିସ୍ କରିବ, ପଢ଼ିକିରି ପ୍ରାକ୍ଟିସ୍ କରିବ। ଦେଖ, ପ୍ରଥମ କିଏ ଦେଖିବା ଆମେ? କ୍ରତୁ। ପ୍ରଥମ ଆଡ଼ୁ ଦେଖିବା, ବାମରୁ ଡାହାଣକୁ ଯିବା। ଦେଖ, ପ୍ରଥମ ଜ୍ୟୋତିଷ୍କ ଯିଏ କହିବା ଋଷିଙ୍କ ନାମ ହେଲା କ୍ରତୁ। ଦ୍ୱିତୀୟ ଋଷିଙ୍କର ନାମ ପୁଲହ, ତୃତୀୟ ପୁଲସ୍ତ୍ୟ, ଚତୁର୍ଥ ଅତ୍ରି, ପଞ୍ଚମ ଅଙ୍ଗିରା, ଷଷ୍ଠ ବଶିଷ୍ଠ ଆଉ ସପ୍ତମ ମରୀଚି। ଏଇଭଳି ତମେ ଏଠୁ ଏଇ ଡ୍ୟାସ୍ ଦେଇଛି, ଶୂନ୍ୟସ୍ଥାନ ଦେଇଛି, ତାକୁ ତମେ ପୂରଣ କରି ବହିରେ ପୂରଣ କରି ହେଲା କରିବ। ଆସ ନମ୍ବର 7କୁ ଯିବା। ଏବେ ଦେଖ ପିଲେ, ନମ୍ବର 7 ଦେଖାଯାଉଛି ତ? ନମ୍ବର 7, ଆସ ଉତ୍ତର ଖୋଜି ବାହାର କରିବା। 7 ନମ୍ବର, ଆସ ଉତ୍ତର ଖୋଜି ବାହାର କରିବା। ବୁଝିହେଉଛି ପିଲେ? ଏବେ ଆମେ ଆସ ଉତ୍ତର ଖୋଜି ଲେଖିବା। ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ବହୁତ ସହଜ। କ'ଣ ତାଙ୍କ ନାଁ? ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ବୁଝିହେଲା? ନମ୍ବର ଖ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? କ'ଣ ଦେଖି କୁରୁଳି ଉଠୁଥିଲେ? ନା, ଆକାଶରେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ହେଲା, ପ୍ରଶ୍ନ ନମ୍ବର ଗ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଛି? ତାର ଉତ୍ତର ହେଲା, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ହେଲା ପିଲେ, ଏବେ ପ୍ରଶ୍ନ ଆସିବା ଘ, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ହେଲା, ତେବେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଖଣ୍ଡେ ବାଉଁଶର ସାହାଯ୍ୟ ନେଇଥିଲେ। ହେଲା ପିଲେ, ଏବେ ଆମେ କୁ ଯିବା। ପ୍ରଶ୍ନ ଉ, କେତେ ବର୍ଷ ବୟସରେ, ଦେଖ, କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ତମେ ଜାଣିଛ ପିଲେ, 10 ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଏବେ ପିଲେ ଆମର 7 ନମ୍ବର ସରିଯାଇଛି। ଏବେ ଆସିବା 8 ନମ୍ବରକୁ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ହେଲା, ଏଠି ଅସଜଡ଼ା ହେଇକିରି ଅଛି, ଆମେ ସଜାଡ଼ିବା। ଦେଖ, ଅସଜଡ଼ା କ'ଣ ହେଇଛି? କ, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। କିଛି ବୁଝି ହେଉଛି? ଆକୁ ସଜାଡ଼ି ଦେଲେ ଠିକ୍ ଭାବରେ ଆମେ ବୁଝିପାରିବା। ଦେଖ, ଆମେ ସଜାଡ଼ିବା ଏଥର। ତେବେ ଏଠି କ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ହେଲା ପିଲେ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ପ୍ରଶ୍ନ ଖ, ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। ଦେଖିଲ କେମିତି ଶୁଭୁଛି? କିଛି ବୁଝି ହେଉନି, କିନ୍ତୁ ସଜାଡ଼ି ଦେବା ଶବ୍ଦ ଗୁଡ଼ିକୁ। ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ଗ କୁ ଆସିବା। ଦୂରତ୍ୱ କରୁଥିଲେ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଓ ନିରୂପଣ। କେମିତି ଶୁଭୁଛି? କିଛି ଶବ୍ଦ ଅସଜଡ଼ା ହେଇକିରି ବୁଝି ହେଉନି, କିଛି ଅସଜଡ଼ା ହେଇକିରି ଅଛି। ଏବେ ଆମେ ସଜାଡ଼ି ଦେବା। ଗ୍ରହ ଓ ନକ୍ଷତ୍ର ମାନଙ୍କର ଦୂରତ୍ୱ ଓ ଗତିବିଧି ନିରୂପଣ କରୁଥିଲେ। ତେବେ ତାପରେ ଅଛି ଘ। ଦେଖ, କ ଖ ଗ, ତାପରେ ଆସିବ ଘ। ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ହେଲା, ଇଏ ଭାରି କଠିନ ଲାଗୁଛି ବୁଝିବା ପାଇଁ, କିନ୍ତୁ ସଜାଡ଼ି ଦେବା। କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିପାରିଥିଲେ। ହେଲା, ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ଏବେ ଆମର ସରିଯାଇଛି ପ୍ରଶ୍ନ 8 ନମ୍ବର। ଏବେ ଆସିବା 9 ନମ୍ବରକୁ। 9 ନମ୍ବରରେ ଲେଖା ଅଛି, ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଆସ ଲେଖିବା। ସେଇ ବହିରେ ଲେଖିବ ତମେ। ଦେଖ, ଯୋଡ଼ା ଯୋଡ଼ା ଶବ୍ଦ ଲେଖିବା। ହେଲା, ଏବେ ଦଳ ଦଳ ପରି ଆମେ ଲେଖିବା ମେଳ ମେଳ, ଖଳ ଖଳ, ସର ସର, ଦମ ଦମ, ମଲମଲ, ଛଳ ଛଳ। ଏଇଭଳି ଆହୁରି ଯୋଡ଼ା ଶବ୍ଦ ମଧ୍ୟ ତମେ ସଂଗ୍ରହ କରି ଲେଖିପାରିବ। ଦେଖ ପିଲେ, ଆମର 9 ନମ୍ବର ଶେଷ ହୋଇଯାଇଛି। ଏବେ ଆସିବା 10 ନମ୍ବରକୁ। ଦେଖ, ଦୁଇଟି 10 ନମ୍ବରରେ ଦୁଇଟି ଶୁଆ ଚିତ୍ର ଦିଆଯାଏ, ପ୍ରଥମ ଶୁଆ ଆଉ ଦ୍ୱିତୀୟ ଶୁଆ। ବାମ ପାଖ ଶୁଆ, ଡାହାଣ ପାଖ ଶୁଆକୁ ଦେଖ। ବାମ ପାଖରେ ଲେଖା ହେଇଛି ପ୍ରାଚୀନ, ଜନ୍ମ, ଉଦୟ, ଦୂର, ସତ, ସାଧାରଣ। ଡାହାଣ ପାଖ ଶୁଆ ଦେହରେ ଲେଖା ହେଇଛି ଅସ୍ତ, ମୃତ୍ୟୁ, ମିଛ, ନିକଟ, ଅସାଧାରଣ, ନବୀନ। ଏବେ ଆମେ ଯୋଡ଼ିବା, ସେ ଶବ୍ଦକୁ ଏକାଠି ଯୋଡ଼ିବା। ଦେଖ, ପ୍ରାଚୀନ ସହିତ କ'ଣ ଯୋଡ଼ିବ? ପ୍ରାଚୀନର ବିପରୀତ ହେଉଛି ନବୀନ, ତାର ବିପରୀତ ଶବ୍ଦ। ଯେମିତି ସତର ମିଛ, ସେମିତି ପ୍ରାଚୀନର ନବୀନ ହେଲା। ଦୂରର ନିକଟ, ଜନ୍ମର ମୃତ୍ୟୁ, ଉଦୟ ଅସ୍ତ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ଏଇଭଳି ଭାବରେ ତମେ ତମ ଅଭ୍ୟାସ କାର୍ଯ୍ୟଟି ତମେ କରିବ। ଏବେ ସରିଯାଇଛି ତମ ଅଭ୍ୟାସ କାର୍ଯ୍ୟ। ଏବେ ତମେ ବହିରେ କରିକିରି ତମେ ବହିରେ କରିବ, କରିଦେବ ଏବଂ ବାରମ୍ବାର ତାକୁ ପାଠ କରିବ। ରଖୁଛି ପିଲେ, ଧନ୍ୟବାଦ।